ସାଙ୍ଗମାନେ ମୁଁ ଆଜି ଆପଣଙ୍କ କଥା କହିବି। ଆପଣ ଯେମିତି ହେଲେ ହସିବେ, ଯେମିତି ହେଲେ ହସିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ କଥାଟି ଶୁଣି ଦିଅନ୍ତୁ। ଦେଖନ୍ତୁ, ଆମର ନୀତିଦିନିଆ ଜୀବନରେ କିଛି ଟାଇମ୍ ପାଇଲେ ଆମେ କ'ଣ କରୁନା, ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଅପଲୋଡ଼୍ କରୁ। ଆଉ ସେଇ ଅପଲୋଡ଼୍ କରିଥିବା ଭିଡ଼ିଓଟି କ'ଣ କରୁନା, ଆପଣ ଧର ପୋଷ୍ଟ କରୁଛନ୍ତି, ମନେକର ଆପଣଙ୍କର ଭିଡ଼ିଓ ଇଚ୍ଛା ହେଲା କରିବାକୁ, ଆପଣ କଲେ, ଆଉ ସେ ଭିଡ଼ିଓଟାକୁ ପୋଷ୍ଟ କଲେ। ସେ ଭିଡ଼ିଓଟା ଆପଣ ପୋଷ୍ଟ କରୁଛନ୍ତି। ପୋଷ୍ଟ କଲା ପରେ ଆପଣଙ୍କର ଇଚ୍ଛା ବାରମ୍ବାର ଦେଖିବାକୁ ମୋ ଭିଡ଼ିଓଟା କେତେ ଲୋକ ଦେଖିଲେ, କେତେ ବାଟ କ'ଣ ଭାଇରାଲ୍ ହେଲା ନା ହେଲାନି, ଆପଣ ମନେ ଭାବନ୍ତି ଆଉ ଦେଖନ୍ତି ଭିଡ଼ିଓଟିକୁ। ମୋ କହିବା କଥା କ'ଣ କହିଲେ, ଆପଣ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଭାଇରାଲ୍ ହେବା ପାଇଁ, ସେଇଟା ଆପଣ ସପୋଜ୍ ଭାଇରାଲ୍ଟା ହେଇନି, ଆପଣ ମନରେ ଉଙ୍କି ମାରିବ କି ମୋ ଭିଡ଼ିଓଟା ମୁଁ ଏତେ କଷ୍ଟରେ ମେହନତ କରି ଭିଡ଼ିଓଟା ବନେଇଲି, ସେ ଭିଡ଼ିଓଟା ଭାଇରାଲ୍ ହେଲାଣି, ଆଉ କେମିତି କ'ଣ ଯିବ ମନେ ଭାବିବେ। ସେଠୁ କାହାକୁ ପଚାରିବେ କି ୟୁଟ୍ୟୁବ୍ରୁ ସର୍ଚ୍ଚ କରି ଦେଖିବେ। ୟୁଟ୍ୟୁବ୍ ଦେଖନ୍ତି କି ଯାହା ପ୍ରକାର ବି ଦେଖନ୍ତୁ, ଯେଉଁଥିରୁ ବି ଭାଇରାଲ୍ କରିବା ପାଇଁ କିନ୍ତୁ ଆପଣ ପ୍ରୋସେସ୍ଟା ଜାଣିବେ। ତେଣୁକରି ଦେଖନ୍ତୁ, ଯେତେବେଳେ ଆପଣ ଭିଡ଼ିଓଟା ପୋଷ୍ଟ କରୁଛନ୍ତି, ମୋ କଥା ଦେଖନ୍ତୁ, ଏଠି କ'ଣ ନା ଆପଣ ଯେଉଁ ଭିଡ଼ିଓଟା ପୋଷ୍ଟ କରୁଛନ୍ତି ନା, ସେ ଭିଡ଼ିଓଟା ଆପଣ ଭାଇରାଲ୍ ହେଇନାହିଁ। ଆପଣ ସାଙ୍ଗ ମୋବାଇଲରୁ ଯାଇକି ସାଙ୍ଗ ମୋବାଇଲରୁ ଆଣି ତାଙ୍କ ମୋବାଇଲରୁ କ'ଣ ନା ତୁମ ରିଲ୍ସକୁ ମାରିକି ବା ତୁମ ଆଇଡ଼ିକୁ ମାରି ସର୍ଚ୍ଚ କରି ସେଠି କ'ଣ ନା ଭିଡ଼ିଓଟାକୁ କ'ଣ ନା 10 ଜଣ ଲୋକଙ୍କୁ ତାଙ୍କ ଫୋନ୍ରୁ ପଠାଇଛନ୍ତି। ସେଠି କ'ଣ କହିଲ, ଆପଣ ଯେଉଁ ଭିଡ଼ିଓଟା ପଠାଇଛନ୍ତି ଆପଣ ସାଙ୍ଗମାନଙ୍କୁ, ଯେଉଁ ସାଙ୍ଗ ମୋବାଇଲ ତାଙ୍କ ସାଙ୍ଗମାନଙ୍କୁ, ଭିଡ଼ିଓଟା କ'ଣ ନା ଆପଣ କ'ଣ ଆକୁ ପଠାଇଦେଲେ, ମୋ ସାଙ୍ଗ ମୋବାଇଲ ପଠାଇଦେଲେ, କାଳେ ଭାଇରାଲ୍ ହେଇଯିବ କି ଭିଡ଼ିଓଟା, ଏଇଟା ଆପଣଙ୍କ ମନରେ ଅଛି। ସେଠୁ କରି ଆପଣ ଭିଡ଼ିଓଟା ପଠାଇଛନ୍ତି ସାଙ୍ଗମାନଙ୍କୁ। ସାଙ୍ଗମାନେ ଯଦି ଭିଡ଼ିଓଟା ପଠାଇଲେ, ତୁମ ସାଙ୍ଗ ଯାହା ମୋବାଇଲ ତୁମେ ପଠାଇଛ ଭିଡ଼ିଓଟାକୁ, ସିଏ କ'ଣ ହେଇଛି ନା ହ୍ୱାଟ୍ସଆପ୍ରେ କି ଯେଉଁଥିରେ ବି ପଠାଇଛନ୍ତି, କ'ଣ ଦୈନନ୍ଦିନ ଜୀବନରେ କ'ଣ ନା ଆମର ଏମିତି ବି ସାଙ୍ଗ ଅଛନ୍ତି, ହ୍ୱାଟ୍ସଆପ୍ ଫେସବୁକ୍ ଯେମିତି ସାଙ୍ଗ ଅଛନ୍ତି, କିଛି ଲୋକ ସହିତ କଥା ହୁଅନ୍ତି ଆଉ କିଛି ଲୋକ ଅଛନ୍ତି କଥା ହୁଅନ୍ତିନି। ସେମିତି ନା ଆପଣ ଯେଉଁ ପଠାଇଛନ୍ତି ସାଙ୍ଗ ମୋବାଇଲରୁ ତାଙ୍କ ଭିଡ଼ିଓଟା ଆପଣଙ୍କର ଯେଉଁ ପଠାଇଛନ୍ତି ଭିଡ଼ିଓଟିକୁ, ସେ କ'ଣ ହେଇଛି ନା ତୁମ ସାଙ୍ଗ ସିଏ କହିଲା କି ଭାଇ ତୁ ପଠାଇଛୁ ଭିଡ଼ିଓ ଠିକ୍ ଅଛି, ଆଉ କ'ଣ କହିଲେ, ଯେଉଁ ଭିଡ଼ିଓଟା ପଠାଇଛନ୍ତି ଆପଣ, ସିଏ ଯାହା ସହିତ କଥା ହେଉନାହାନ୍ତି ତାଙ୍କ ପାଖକୁ ବି ଭିଡ଼ିଓ ଆପଣ ପଠାଇଛନ୍ତି। ଆପଣ ଜାଣିଛନ୍ତି କି ମୋ ଭିଡ଼ିଓଟା ତ ଭାଇରାଲ୍ ହେବା ଦରକାର, ମୁଁ ପଠାଇଥିଲା ଫୋନ୍ରୁ, କାଳେ ମୋ ଭିଡ଼ିଓଟା ଭାଇରାଲ୍ ହେଇଯିବ, ଏ ଆପଣଙ୍କ ମନରେ ଅଛି। ମୋ କହିବା କ'ଣ କହିଲେ, ଆପଣ ଯେଉଁ ଭିଡ଼ିଓଟା ପଠାଇଛନ୍ତି ନା, ସେ ଭିଡ଼ିଓଟା ଭାଇରାଲ୍ ହେବା ପାଇଁ ଆପଣ ତାଙ୍କ ମୋବାଇଲ ପଠାଇଛନ୍ତି। ସେଠୁ କ'ଣ ହେଇଛି କହିଲ, ଏଇଠି ଦେଖନ୍ତୁ, ଆପଣ ଯେଉଁ ସାଙ୍ଗ ମୋବାଇଲ ପଠାଇଲେ ଭିଡ଼ିଓଟାକୁ, ସେଇଟା ଆପଣଙ୍କର କ'ଣ ହେଇଛି ନା, ତ ସାଙ୍ଗ ଏଠି ପଚାରିଲା କି ଭାଇ ତୁ ଯେଉଁ ଯାହା ପାଖକୁ ଭିଡ଼ିଓଟା ପଠାଇଛୁ, ମୁଁ ତା ସହିତ କଥା ହୁଏନି, ସେ ଯଦି ଜାଣିବ ସେ ଘୋଡ଼ା କେହି ଶୋଧିବ, ବୁଝିପାରିବେ, ଏମିତି ଶୋଧିବ। ହସ ଲାଗିଲା ନା ନାହିଁ? ହସ ଲାଗିଛି ନା ନାହିଁ ମୋତେ କୁହ? ହସ ଲାଗିଲା ନା ନାହିଁ? ହା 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 ହା। ଆପଣଙ୍କୁ ହସ ଲାଗିଲା ନା ନାହିଁ? ହସ ଲାଗିଲା ନା ନାହିଁ କୁହ? ହସ ହଁ, ସେମିତି ହସ, ହଁ ହସ ହସ, ହଁ ସେମିତି ହସ, ହଁ ହସିବ, ସବୁବେଳେ ହସିବ। ଆମର ଦୈନନ୍ଦିନ ଜୀବନରେ କେବେ ଦୁଃଖ କଷ୍ଟ ଆଉ ଯେତେ ଯିଏ ଯାହା କହିଲେ ବି ଶୁଣିବ ନାହିଁ। ଆମ ଲାଇଫ୍ ଆମ ହାତରେ।